ଆସନ୍ତାକାଲି ଶ୍ରୀ ଜଗନ୍ନାଥ ମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣକୁ ନେଇ ରାଜ୍ୟବ୍ୟାପୀ ଉତ୍ସବର ମାହୋଲ। ପୁରପଲ୍ଲୀରେ ଅର୍ପଣ ରଥ ପରିକ୍ରମା କରୁଥିବା ବେଳେ ସ୍ଥାନେ ସ୍ଥାନେ ଘଣ୍ଟ ଘଣ୍ଟା ଶଙ୍ଖ ଧ୍ୱନି ଭଜନ କୀର୍ତ୍ତନର ପରିବେଶ। ଏହି କ୍ରମରେ ଯାଜପୁର ଜିଲ୍ଲା ଧର୍ମଶାଳା ସ୍ଥିତ କଳ୍ପତରୁ ଦାସ ଷ୍ଟାଡିୟମରେ ଏକ ନିଆରା ସଂକୀର୍ତ୍ତନ ସମାବେଶର ଆୟୋଜନ କରାଯାଇଛି। ଧର୍ମଶାଳା ବିଧାୟକ ପ୍ରଣବ କୁମାର ବଳବନ୍ତରାୟଙ୍କ ପରାମର୍ଶକ୍ରମେ ବ୍ଲକ ପ୍ରଶାସନର ସହାୟତାରେ ଆଜି ପୂର୍ବାହ୍ନରେ ଏକକାଳୀନ 4000 ବ୍ୟକ୍ତି ମୃଦଙ୍ଗ ଝାଞ୍ଜ ଓ ଗିନିର ତାଳେ ତାଳେ ସଂକୀର୍ତ୍ତନ କରିବେ, ଯାହା ଏକ ବିରଳ ରେକର୍ଡ ସୃଷ୍ଟି କରିବାକୁ ଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିବେଦନ ଅନୁସାରେ ସାରା ରାଜ୍ୟରେ ଏଭଳି ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିବା ବେଳେ ଧର୍ମଶାଳାରେ ଏଭଳି ନିଆରା କାର୍ଯ୍ୟକ୍ରମକୁ ନେଇ ସାରା ନିର୍ବାଚନ ମଣ୍ଡଳୀ ଉତ୍ସାହିତ ହୋଇପଡ଼ିଛି। ଏଥିପାଇଁ ବ୍ୟାପକ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଯାଇଛି। ଆଉ ଏହାକୁ ଦେଖିବା ପାଇଁ ହଜାର ହଜାର ସଂଖ୍ୟାରେ ଜନସାଧାରଣ ଷ୍ଟାଡିୟମ ପରିସରରେ ପହଞ୍ଚିବାର ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଯାଜପୁର ନ୍ୟୁଜ।